ବହୁତ ଆଶା ନେଇ ଯାଇଥିଲୁ କାରଖାନା ଭାଉଜଙ୍କର ଖାଇବା ପାଇଁ ଚକୁଳି ମଟନ। ହେଲେ ଯାଉ ଯାଉ ବନ୍ଦ କରିଦେଲେ ତାଙ୍କ ଷ୍ଟଲକୁ ଥାନାବାଲା। ଦେଖନ୍ତୁ, କାରଖାନା ଭାଉଜ ଲାଇଟ୍ ଅଫ୍ କରିସାରିଲେଣି। ତ ଚାଲନ୍ତୁ ଦେଖିବା କ'ଣ ପାଇଁ କାରଖାନା ବନ୍ଦ ହେଇଗଲା। ଥାନାବାଲା ଆସି ବନ୍ଦ କରିଦେଲେ ରାତି ଅଧରେ। କିଛି ଦିନ ପୂର୍ବରୁ ଓଡ଼ିଶାରେ ଫେମସ୍ ହୋଇଥିବା ଆମ ନେହା ଭାଉଜ ଏବଂ ତାଙ୍କ ଯାଆଙ୍କର କାରଖାନା ଆରମ୍ଭ ହୋଇଯାଇଛି କଟକ ବାଲିଯାତ୍ରା ପଡ଼ିଆରେ। ଆମେ ଯେହେତୁ ଭାଉଜଙ୍କୁ ବହୁତ ଭଲ ପାଉ, ଭାଉଜ ପ୍ରେମୀ ଲୋକ, ତ ଆମେ ବି ଅଣ୍ଡାଳି ଅଣ୍ଡାଳି ଯାଇଥିଲୁ ଭାଉଜଙ୍କ ଷ୍ଟଲକୁ। ଭାଉଜଙ୍କ ଷ୍ଟଲଟା ହେଉଛି ତଳ ବଜାରର ଆପଣଙ୍କର ତଳ ବାଲିଯାତ୍ରା ପଡ଼ିଆରେ ସାଇକେଲ ଷ୍ଟାଣ୍ଡ ଆଡ଼େ। ତ ଆପଣମାନେ ଯେଉଁଠି କାରଖାନା ପଚାରିଦେବେ, ବଡ଼ ରାମଦୋଳି ଲାଗିଛି, ତାରି ତଳେ ଭାଉଜଙ୍କର ଷ୍ଟଲ୍। ତ ଆମେ ବି ଅଣ୍ଡାଳି ଅଣ୍ଡାଳି ଯାଇଥିଲୁ ଭାଉଜଙ୍କ କାରଖାନାରେ ଖାଇବା ପାଇଁ। ଦେଖନ୍ତୁ, ଭାଉଜ ବସି ତାଙ୍କର ବିଲ୍ କରୁଛନ୍ତି। ଆମକୁ ବହୁତ ଗର୍ବ ଲାଗିଲା ଯେ ଆମ ଭୁବନେଶ୍ୱରରୁ ଭାଉଜ ଆସି ଆମ କଟକରେ ଷ୍ଟଲ୍ ପକାଇଛନ୍ତି। ତ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଆମେ ସେଥିରୁ କ'ଣ ଟିକେ ଖାଇବା ପାଇଁ ଯାଇଥିଲୁ। ସେଥିପାଇଁ ଭାଉଜଙ୍କୁ ଦେଖିକି ଆମେ ବହୁତ ଖୁସି ହେଇଗଲୁ। ଦେଖନ୍ତୁ, ଆଉ ଜଣେ ଭାଉଜ ଏଠି ତାଙ୍କର ଆଉ ଜଣେ ଯାଆ ଯେଉଁ ମଧୁସ୍ମିତା, ସିଏ ସେଠି କଲେଣି ଦୋସା। ଦେଖୁଥିବେ, ଭାଉଜ ବସି ଆମର ଏଠି ବିଲ୍ କରୁଛନ୍ତି। ବହୁତ ସାରା ଆଇଟମ୍ ଏଠିକି ଆଣିଛନ୍ତି ଭାଉଜ। ତ ମୁଢ଼ି ମଟନ, ମିକ୍ସଚର, ରୋସା, ଦୋସା, ରସାବଳି, ବହୁତ କିଛି ଆଇଟମ୍ ଭାଉଜ ଏଠି କରୁଛନ୍ତି ପ୍ରସ୍ତୁତ। ଦେଖୁଛନ୍ତି, ଏଇ ମ୍ୟାଡ଼ାମ୍ ଆମର ଏଠି ଭାଉଜ, ସାନ ଭାଉଜ, ସିଏ କଲେଣି, ଦୋସା କରି ପକାଇଲେଣି। ତ କେତେ କ'ଣ ଖାଇବୁ ଆମେ? ଆମେ ଏଠି ଚାଉମିନ ଖାଇଲୁ, ଦୋସା ଖାଇଲୁ, ବିରିୟାନୀ, ଭେଜ୍ ବିରିୟାନୀ ବି ଖାଇଲୁ। ତ ଆପଣମାନେ କେବେ ଯାଉଛନ୍ତି? ଯଦି ବି ଯାଉଛନ୍ତି, ଭାଉଜଙ୍କୁ ଖୋଜି ଖୋଜି ସେଠି ଟିକେ ଯାଇ ଖାଇଦିଅନ୍ତୁ। ତ ଦେଖିପାରୁଥିବେ, ମେନ୍ କଥା ହେଉଛି ଏଠି ଲାଇଟ୍ କ'ଣ ପାଇଁ ବନ୍ଦ ହେଲା? ରାତି 10ଟା ହେଇଗଲାଣି, ସେଥିପାଇଁ ଲାଇଟ୍ ବନ୍ଦ କରିବା ପାଇଁ ପୋଲିସ ଆସି ଭାଉଜଙ୍କୁ କହିଲା। ସେଥିପାଇଁ ଭାଉଜ ଆମର ଲାଇଟ୍ଟିକୁ ଅଫ୍ କରିଦେଲେ।